ଭାଇ କ'ଣ ମନ ଦୁଃଖ? ହାଁ କ'ଣ? ତୋ କଥାରେ ମୋ ବୋଉ କଥାରେ ପଡ଼ି ତାକୁ ସିନା ଛାଡ଼ିଦେଲି, ଆଜି ବି ତା କଥା ମୋର ଭାରି ମନେ ପଡ଼େ, ସବୁବେଳେ ମନେ ପଡ଼େ। ଅଫିସରୁ ଆସିଲା ବେଳେ କାଲି ତାକୁ ଦେଖିଲି ଆଉ କାହା ସାଥିରେ, ତା ବେକରେ ଆଉ କାହାର ହାତ ଥିଲା। କେବଳ ତୋରି ପାଇଁ ମୋ ମନ କେତେ ସହୁଛି ଜାଣିଛୁ? ତୋରି ପାଇଁ, ମୋ ବୋଉ ପାଇଁ ମୁଁ ଆଜି ଛାଡ଼ିଛି। ମୁଁ ତୋ ସାଙ୍ଗେ ମିଶିବିନି। ଭଜିଆ ଭାଇର ବି ଗୋଟେ ଗାଢା ଲଭ ଷ୍ଟୋରି ଥିଲା ନା, ତୁ କାଇଁ ମତେ କହିନୁ କାଇଁ? ଭଲ ପାଇନ ମୋ ବାଳ ପୁରା ମଦ ପିକା ସେଠି ପଡୁଥିଲା, ତା ବୋଉର ମୋର ମଦ ଛଡେଇଦେଲି, ସେ ସେଇଥିପାଇଁ ଏମିତି ହଉଛି। ସେ କହିଲେ ଯୋଉ ବେକ ଧରି କାହା ସହିତ ଯାଉଥିଲା ତା ମାଣ୍ଡୁ ସହିତ। ଆରେ ସେଇଟା ହଉଛି ବିୟର ବୋତଲ କିଏ ଧରି ଯାଇଥିବ, ସେ ଗୋଟେ ଦେଖିକି ଗାରେଇ ହଉଛି। ମୁଁ ବି ଆସୁନି ପିଲା ସହ ମିଶିବି, ମତେ ଡାକିନି ତୁ